ମାନେ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହି ମେସେଜଟିକୁ ନିଜ ଫୋନରେ ପାଇଥିବେ, ଯାହାକି ଲେଖାଥିବ "ସିବିଡିସି ପଞ୍ଜୀକୃତ କରନ୍ତୁ ସୁଭଦ୍ରା ଯୋଜନା ପାଇଁ"। ଆଉ ଲାଷ୍ଟରେ ଗୋଟେ ବ୍ୟାଙ୍କର ନାଁ ମେନସନ୍ ଥିବ, ଏସବିଆଇ ବା ବ୍ୟାଙ୍କ ଅଫ୍ ଇଣ୍ଡିଆ, କିଛି ବି ମେନସନ୍ ଥିବ, ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ। ତ ଏଇ ମେସେଜଟି କ'ଣ, ପ୍ରଥମେ ଜାଣିବା। ସିବିଡିସି ହେଉଛି Central Bank of Digital Currency, ଯାହା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ ତରଫରୁ ଏହା ଜାରି କରାଯାଇଛି। ଏହା ଏକ ଭୌତିକ ମୁଦ୍ରାର ଡିଜିଟାଲ ରୂପ, ଯାହା ଆପଣମାନେ ନିଜ ଫୋନର ପ୍ଲେ ଷ୍ଟୋରରୁ, ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି, ତ ସେଇ ବ୍ୟାଙ୍କ ତରଫରୁ ସିବିଡିସି ଆପ୍ଲିକେସନ ଗୋଟେ ଆପଣ ନିଜ ଫୋନରେ ଡାଉନଲୋଡ୍ କରିପାରିବେ। ତ ଡାଉନଲୋଡ୍ କରିକି ରଖିଲେ ଏହାର ଲାଭ କ'ଣ? ଆପଣମାନଙ୍କର ଯେକୌଣସି ସରକାରୀ ଯୋଜନା, ଯାହା ବି ସୁଭଦ୍ରା ଯୋଜନା ହେଉ ବା ଯେକୌଣସି ଯୋଜନା ହେଉ, ଆପଣମାନେ ସେ ଟଙ୍କା ଏହି ୱାଲେଟ୍ ମାଧ୍ୟମରେ ପାଇପାରିବେ। ତ ତାକୁ ମଧ୍ୟ ସିବିଡିସିଟି ସମ୍ପୂର୍ଣ୍ଣ ଭାବରେ ଆଇନଗତ ସ୍ୱୀକୃତିପ୍ରାପ୍ତ। ଆଉ ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଟଙ୍କା ପଠେଇବା ବା ପାଇବାର ମୂଲ୍ୟକୁ କମେଇବା ପାଇଁ, ସମୟ କମେଇବା ପାଇଁ। ତା ସହିତ ଏହା ମଧ୍ୟ ସୁରକ୍ଷିତ। ଆଉ ପ୍ରଥମତଃ ଏହା କେବଳ ଏବେ ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ବ୍ୟବହାର କରାଯାଇଛି। ଆଉ କୌଣସି ଯୋଜନା ଏଥିରେ ଏବେ ପର୍ଯ୍ୟନ୍ତ ଅନ୍ତର୍ଭୁକ୍ତ ହୋଇପାରିନାହିଁ। ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ଏଥିରେ ପାଇପାରିବେ ଆଉ ସହଜରେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର କରିପାରିବେ। ଶେଷରେ ମୁଁ କହି ରଖୁଛି ଯେ କେଉଁ ବ୍ୟାଙ୍କ ପାଇଁ କେଉଁ ସିବିଡିସି ଆପ୍ଲିକେସନଟି ଆପଣ ଡାଉନଲୋଡ୍ କରିବେ। ଷ୍ଟେଟ୍ ବ୍ୟାଙ୍କ ପାଇଁ ଆପଣମାନେ ଦେଖନ୍ତୁ, ଏଇ ଆପ୍ଲିକେସନଟି ଡାଉନଲୋଡ୍ କରିବେ। ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ ଏଇ ଆପ୍ଲିକେସନଟି ଡାଉନଲୋଡ୍ କରିବେ। ଆଉ କାନାଡ଼ା ବ୍ୟାଙ୍କ ପାଇଁ ଏଇ ଆପ୍ଲିକେସନଟି ଡାଉନଲୋଡ୍ କରିବେ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଥିବ, ତା ସହିତ ଯେଉଁ ସରକାରୀ ଯୋଜନା ଆସୁଛି, ଆପଣ ଯେଉଁ ବ୍ୟାଙ୍କଟି ଦେଇଛନ୍ତି, ସେଇ ବ୍ୟାଙ୍କର ହିଁ ଆପ୍ଲିକେସନ ଆପଣ ନିଜ ଫୋନରେ ଡାଉନଲୋଡ୍ କରିକି ରଖିପାରିବେ। ଆଉ ଏଥିରେ ମଧ୍ୟ କ୍ୟୁଆର୍ କୋଡ୍ ଅଛି। ଆପଣ ଟଙ୍କା ଏଥିରେ କାହାକୁ ପଠେଇ ପାରିବେ, ତା ସହିତ କାହାଠାରୁ ଗ୍ରହଣ ମଧ୍ୟ କରିପାରିବେ। ମାନେ ନିଜ ଫୋନରେ ଯାହା ବି ଅଲଗା ଆପ୍ଲିକେସନ ୟୁପିଆଇ ପାଇଁ ବ୍ୟବହାର କରୁଛନ୍ତି, ଫୋନପେ ହଉ ବା ଗୁଗଲ ପେ ହଉ, ସେମାନଙ୍କ ଠାରୁ ଏହା ନିହାତି ଭାବେ ସୁରକ୍ଷିତ, ବିଶ୍ୱାସଯୋଗ୍ୟ ଏବଂ ଭରସାଯୋଗ୍ୟ, କାରଣ ଏହା direct reserve bank of India ତରଫରୁ ହିଁ ଜାରି ହୋଇଛି, ସେଥିପାଇଁ। ଆଉ ଏଥିରେ ଆପଣ ନିଜର ଖାତା ପରିବର୍ତ୍ତେ ବା ଆକାଉଣ୍ଟ ପରିବର୍ତ୍ତେ ଆପଣ ୱାଲେଟରେ ନିଜର ଫୋନରେ ଏହି ଆପ୍ଲିକେସନକୁ ରଖିକି ନିଜର ଟଙ୍କା କାହାକୁ ପଠେଇବା ହଉ ବା ଟଙ୍କା ଗ୍ରହଣ କରିବା ହଉ, ସବୁକିଛି କାର୍ଯ୍ୟ ଅତି ସହଜରେ ଶୀଘ୍ର ମଧ୍ୟ କରିପାରିବେ। ଏହା ପାଇଁ ଆପଣଙ୍କୁ କୌଣସି ମୂଲ୍ୟ ଦେବା ପାଇଁ ପଡ଼ିବ ନାହିଁ। ଧନ୍ୟବାଦ ସାଙ୍ଗମାନେ। ଯଦି କିଛି କୋଶ୍ଚିନ୍ ଥିବ, ଆପଣମାନେ ମୋ କମେଣ୍ଟ ବକ୍ସରେ ପଚାରି ପାରିବେ। ଧନ୍ୟବାଦ।